ଆଦାନୀ ଏୟାରପୋର୍ଟ ଏବଂ ଥେଲ୍ସ ମଧ୍ୟରେ ସହଭାଗିତା। ଭାରତରେ ଆହୁରି ସୁଖଦାୟକ ହେବ ବିମାନ ଯାତ୍ରାର ଅନୁଭୂତି। ଥେଲ୍ସ ପକ୍ଷରୁ ତିନୋଟି ପ୍ରମୁଖ ଉପାଦାନ ଉପରେ ଫୋକସ୍ କରାଯିବ, ଯେମିତିକି ସ୍ମାର୍ଟ ଏୟାରପୋର୍ଟ ସିକ୍ୟୁରିଟି, ଯାତ୍ରୀଙ୍କ ବାୟୋମେଟ୍ରିକ୍ ଏବଂ ଅପରେସନାଲ୍ ଦକ୍ଷତା। ଦେଶର ସର୍ବବୃହତ ଘରୋଇ ଏୟାରପୋର୍ଟ ଅପରେଟର ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଏବଂ ବିଶ୍ୱସ୍ତରୀୟ ଟେକ୍ନୋଲୋଜି କମ୍ପାନୀ ଥେଲ୍ସ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 2024 ଆରମ୍ଭରୁ ଥେଲ୍ସ ପକ୍ଷରୁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର 7ଟି ଏୟାରପୋର୍ଟରେ ଫ୍ଲାଇ ଟୁ ଗେଟ୍ ବାୟୋମେଟ୍ରିକ୍ ସିଷ୍ଟମ ଲଗାସରିଛି, ଯେଉଁଥିରେ ବିନା ଛୁଆଁରେ ମୁହଁ ଚିହ୍ନଟ ଜରିଆରେ ପରିଚୟ ପତ୍ରର ଯାଞ୍ଚ ଦ୍ୱାରା ବହୁତ କମ୍ ସମୟ ମଧ୍ୟରେ ଡକୁମେଣ୍ଟଗୁଡ଼ିକ ଯାଞ୍ଚ ହୋଇପାରୁଛି, ଫଳରେ ପାସେଞ୍ଜର ପ୍ରୋସେସିଂ ଟାଇମ୍ରେ 30% ପର୍ଯ୍ୟନ୍ତ ସମୟ ବଞ୍ଚିବ। ଏହି ପ୍ରକ୍ରିୟା ସରକାରଙ୍କ ଡିଜି ଯାତ୍ରା ପ୍ରକଳ୍ପ ସହ ସମନ୍ୱୟ ରକ୍ଷା କରି କାମ କରୁଛି, ଯାହାଫଳରେ ଯାତ୍ରାକୁ ଆହୁରି ସରଳ କରିବା ସହ ସୁରକ୍ଷା ବୃଦ୍ଧି କରିବାରେ ସକ୍ଷମ ହୋଇଛି। ଭାରତରେ ଅବସ୍ଥାପିତ ଥେଲ୍ସ ନିର୍ଦ୍ଦେଶକ ଆଶିଷ ସରାଫ କହିଛନ୍ତି, ଏୟାରପୋର୍ଟ ପରିଚାଳନା କ୍ଷେତ୍ରରେ ଆଦାନୀ ଗ୍ରୁପ୍ ସହ ମିଶି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଥେଲ୍ସ। ଡିଜି ଯାତ୍ରା ପାଇଁ କମ୍ପାନୀ ପକ୍ଷରୁ ଫ୍ଲାଇ ଟୁ ଗେଟ୍ ବାୟୋମେଟ୍ରିକ୍ ସଲ୍ୟୁସନ୍ ଏବଂ ଏୟାରପୋର୍ଟ ଅପରେସନ୍ କଣ୍ଟ୍ରୋଲ୍ ସେଣ୍ଟର ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ଅପରେସନ୍ ଏବଂ ସୁରକ୍ଷା ସୁନିଶ୍ଚିତ କରିବ। ଏଥିସହ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ଯାତ୍ରାକୁ ସରଳ କରିବ। 2047 ସୁଦ୍ଧା ଭାରତ ବିମାନ ଉଡ଼ାଣ କ୍ଷେତ୍ରରେ ବିଶ୍ୱର ଏକ ବଡ଼ ବଜାର ହେବା ନେଇ ରଖିଥିବା ଲକ୍ଷ୍ୟ ପୂରଣ ଦିଗରେ ଥେଲ୍ସ ଲଗାତାର ସହଯୋଗ କରିବା ପାଇଁ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଏହି ପାର୍ଟନରସିପ୍ ଜରିଆରେ ଏହାର ସମସ୍ତ ଏୟାରପୋର୍ଟ ଅପରେସନ୍ରେ ଏୟାରପୋର୍ଟ ଅପରେସନ୍ କଣ୍ଟ୍ରୋଲ୍ ସେଣ୍ଟର ଲାଗୁ କରିବ। କ୍ଲାଉଡ୍ ଭିତ୍ତିକ ଏହି ପ୍ଲାଟଫର୍ମ ସମସ୍ତ ଅପରେସନାଲ୍ ଡାଟାକୁ କେନ୍ଦ୍ରୀଭୂତ କରିବା ସହ ଅଟୋମେସନ୍, ଡାଟା ଆନାଲିଟିକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିବ, ଯାହାଫଳରେ ଉଭୟ ଏୟାରପୋର୍ଟ ମ୍ୟାନେଜମେଣ୍ଟ ଏବଂ ସୁରକ୍ଷା ଆହୁରି ସୁଦୃଢ଼ ହେବ। ଏୟାରପୋର୍ଟ ଅପରେସନ୍ କଣ୍ଟ୍ରୋଲ୍ ସେଣ୍ଟର ନିଅଣ୍ଟିଆ ସମ୍ବଳ ନେଇ ଆଗୁଆ ସୂଚନା ଦେବ ଏବଂ କାର୍ଯ୍ୟଶୈଳୀକୁ ବ୍ୟବସ୍ଥିତ କରିବ। ବର୍ତ୍ତମାନ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଫ୍ଲାଇ ଟୁ ଗେଟ୍ ଟେକ୍ନୋଲୋଜିକୁ ଏହାର ମୁମ୍ବାଇ, ଅହମ୍ମଦାବାଦ, ଗୁଆହାଟୀ, ଜୟପୁର, ଲକ୍ଷ୍ନୌ, ମାଙ୍ଗାଲୋର ଏବଂ ଥିରୁଅନନ୍ତପୁରମ୍ରେ ବ୍ୟବହାର କରୁଛି। ଆଦାନୀ ଗ୍ରୁପ୍ ଅଧୀନରେ ବର୍ତ୍ତମାନ 8ଟି ଏୟାରପୋର୍ଟ ରହିଛି। ଲକ୍ଷ୍ନୌ, ଅହମ୍ମଦାବାଦ, ଜୟପୁର, ଗୁଆହାଟୀ, ଥିରୁଅନନ୍ତପୁରମ୍, ମୁମ୍ବାଇ ଏବଂ ମାଙ୍ଗାଲୋର ଏୟାରପୋର୍ଟ କାର୍ଯ୍ୟକ୍ଷମ ଥିବାବେଳେ ନିର୍ମାଣାଧୀନ ରହିଛି ନେଭି ମୁମ୍ବାଇ ଏୟାରପୋର୍ଟ। 2021 ମସିହାରେ ଆଦାନୀ ଗ୍ରୁପ୍ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ନଭି ମୁମ୍ବାଇ ଏୟାରପୋର୍ଟକୁ GVK ଗ୍ରୁପ୍ ନିକଟରୁ ଅଧିଗ୍ରହଣ କରିଥିଲା। 2040 ସୁଦ୍ଧା ଆଦାନୀ ଗ୍ରୁପ୍ ଏହି 8ଟି ଏୟାରପୋର୍ଟ ସହ ନିଜର ପାସେଞ୍ଜର କ୍ଷମତା 250-300 ମିଲିୟନ କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।